2 ଅନୁପାତ 5 ତ 2 ଅନୁପାତ 5କୁ ଆମେ ଶତକଡ଼ାରେ ପରିଣତ କରିବା। ଲେଖିବା ଆମେ 2 ବିଭକ୍ତକ 5। ଫାଷ୍ଟ ଦେଖିବା ଆମେ କେତେ ଗୁଣିବା, ଏଠି ଆମେ 100 ପାଇବା। 20 ଗୁଣିଲେ 20 ପଞ୍ଚା 100, ତ ଏଇଠି ମୋତେ 20 ଗୁଣିବା, 20 ଦୁଣେ 40, ତ ଆମେ କହିବା ଏହା ହେଉଛି 40 ଶତକଡ଼ା। ଅନ୍ୟ ହିସାବରେ କରିବା 2 ଅନୁପାତ 5, ଅନ୍ୟ ପ୍ରଣାଳୀ ସମାନ ଆମେ ଲେଖିଲେ 2 ବିଭକ୍ତକ 5 ଗୁଣନ 100, ତାପରେ ଆମେ ଶତକଡ଼ା ଚିହ୍ନ ଦେବା। 5 ଦୁଣେ 10, 5 ଶୂନେ 0, ତ ଆମେ ପାଇଲେ 20 ଦୁଣେ 40 ଶତକଡ଼ା।